ଭଦ୍ରକ ବାସୁଦେବପୁର ଥାନା ରଥପଦାଠାରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ 14ଟି ଦୋକାନ ସହିତ 3ଟି ଗୋଦାମ ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଲକ୍ଷାଧିକ ଟଙ୍କାର ସାମଗ୍ରୀ ମଧ୍ୟ ନଷ୍ଟ ହୋଇଛି। ଗତକାଲି ବିଳମ୍ବିତ ରାତ୍ରିରେ ଏହି ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ତେବେ ନିଆଁ ଲଗାଇ ଦେଇଥିବା ସନ୍ଦେହରେ ବାସୁଦେବପୁର ପୋଲିସ ଜଣକୁ ମଧ୍ୟ ଅଟକ ରଖି ପଚରାଉଚରା କରୁଛି। ସମସ୍ତ ଦୋକାନଗୁଡ଼ିକ ଚାଳଛପର ଘର ଥିବାରୁ ସବୁ ଘରଗୁଡ଼ିକ ପୋଡ଼ି ପାଉଁଶ ହୋଇଯାଇଛି। ତୁରନ୍ତ ଅଗ୍ନି ବିପନ୍ନ ପରିବାର ଲୋକଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ସେ ଯଦୁନାଥ ବେହେରା ବୋଲି ଲୋକ ଜଣେ, ସିଏ ଏଠି କିରୋସିନି ଆଉ ରଡ଼ ଆଉ ଗୋଟେ ପଟକା ବାଣ କ'ଣ ଧରିକି ବୁଲୁଥିବାର ଆମେ ଦେଖିଥିଲୁ। ତାକୁ ଦେଖିଲା ପରେ କହିଲୁ ତୁ ଘରକୁ ଯାଉନୁ, ଆଉ ସେ କହିଲା ହଁ ମୁଁ ପଳେଇବି। ତାପରେ ଦୁଇ ଥର ସିଏ ହେଉଛି ଆସିକି ବ୍ୟାକ୍ କରିଛି, ଗଲାପରେ ତିନି ଥର ହେଉ ଆମେ ତା ଘରକୁ ପଳେଇଗଲା ପରେ ତାପରେ ସେ ଲଗେଇଛି। ଲଗେଇଲା ପରେ ବାହାର ଦୋକାନ ଭାଇ ଦେଖିଲେ ଫୋନ୍ କଲେ ଆମ ଦୋକାନୀ ଭାଇଙ୍କି, ଦୋକାନୀ ଭାଇଙ୍କି ଫୋନ୍ କଲାପରେ ସିଏ ମୋତେ ଫୋନ୍ କଲେ, ମୁଁ ଆସିଲା ପରେ ତାପରେ ଦମକଳ 112କୁ ଆମେ କଲ୍ କଲୁ। କଲ୍ କଲାପରେ ଦମକଳ ଆସିକି ପହଞ୍ଚିଲା, ନିଆଁ ଲିଭା ପାଇଁ ତାଙ୍କ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଲା। ଷ୍ଟାର୍ଟ ହେଲା ପରେ ତାପରେ ତାକୁ ପୋଲିସ ଆସିକି ତାଙ୍କ ଘରୁ ତାକୁ ଗତବେଳେ କାଲି 11:30 ବେଳେ ମୁଁ ଖାଇକି ଶୋଇବାକୁ ଆସିଥିଲି ଦୋକାନକୁ, ଦେଖିଲି ନିଆଁ ବାହାରିକି ଜଳୁଛି, ହୁତୁ ହୁତୁ ହେଇକି ଜଳୁଛି, ପିଲାମାନେ ସବୁ ଶୋଇଛନ୍ତି, ଆଉ ମୁଁ ସମସ୍ତଙ୍କୁ ହୁଡ଼ି ପକେଇଲି, ଡାକିଲି, ଆଉ ଏଇଭଳିଆ ପରିସ୍ଥିତି, ଆଉ ସବୁ ଦୋକାନପତ୍ର ସବୁ ମାନେ ଲକ୍ଷ ଲକ୍ଷ ଟଙ୍କାର ଜିନିଷ ସବୁ ସର୍ବସ୍ତ ହେଇଗଲା। ତାପରେ ଦମକଳକୁ ଫୋନ୍ କରୁ, ଅଧଘଣ୍ଟା ଘଣ୍ଟେ ପରେ ଦମକଳ ଯାଇକି ଆସିଲା। ଆମର ବିନତି ସରକାର ପାଖରେ ଆମକୁ କିଛି ସହାୟତା କରିବୁ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବାସୁଦେବପୁରରୁ ପ୍ରଶାନ୍ତ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ, ଏହି ଅଗ୍ନିକାଣ୍ଡ ଘଟଣାରେ ଯେଉଁ ବ୍ୟକ୍ତିଙ୍କୁ ପୋଲିସ ବର୍ତ୍ତମାନ ପକ୍ଷରେ ଅଟକ ରଖିଛି, ସେ ତାଙ୍କ ଦୋଷ ମାନିଲେଣି କି? କାର୍ଯ୍ୟାନୁଷ୍ଠାନ କ'ଣ ଗ୍ରହଣ କରାଯାଇଛି ଏବଂ ଅଗ୍ନି ବିପନ୍ନମାନଙ୍କୁ ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁ କ'ଣ ସରକାରୀ ସୁବିଧା ଯୋଗାଇ ଦିଆଯାଇଛି? ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ବ୍ୟକ୍ତି ଜଣକୁ ଅଟକ ରଖିଛି ପୋଲିସ, ତାପରେ ପଚରା ଉଚରା ଜାରି ରଖିଛି। ଯେହେତୁ ବର୍ତ୍ତମାନ କୌଣସି ପୋଲିସ ସୂଚନା ଦେବା ପାଇଁ ନାରାଜ, କାହିଁକି ନା ଘଟଣାର ପଚରା ଉଚରା ଚାଲିଥିବା ବେଳେ ସେ କୌଣସି ପ୍ରଦାନ କରିନାହାନ୍ତି। ଅନ୍ୟପଟରେ ଯଦି ଦେଖିବା, ଗତକାଲି ରାତିରୁ ବିଳମ୍ବିତ ରାତିରେ ଅଗ୍ନିକାଣ୍ଡଟି ଘଟିଥିବା ବେଳେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ଯେହେତୁ ଏତେ ବଡ ଗୋଟେ ଭୟାବହ ଅଗ୍ନିକାଣ୍ଡ ବଡ ଧରଣର ଘଟିଛି, ପାଖାପାଖି 14ଟି ଦୋକାନ, ଯେପରି ବିଭିନ୍ନ ଦୋକାନ ରହିଥିଲା, କଂସା ବାସନ ଦୋକାନ ପାଖରୁ ଆରମ୍ଭ କରି ଗ୍ରୋସରୀ ଦୋକାନ, ଷ୍ଟେସନାରୀ ଦୋକାନ, ବିଭିନ୍ନ ଦୋକାନ ରହିଥିଲା, ପାଖାପାଖି 14ଟି ରହିଥିଲା। ଏଥିସହିତ 3ଟି ମଧ୍ୟ ଗୋଦାମ ଘର, ଯୋଉମାନେ ଦୋକାନ ନେଇଥିଲେ ସେମାନଙ୍କ ଷ୍ଟକ୍ ରୁମ୍ ମଧ୍ୟ ରଖିଥିଲେ। ଏତେ ବଡ ଧରଣର ଗୋଟେ ଅଗ୍ନିକାଣ୍ଡ ଘଟିଛି, ତାପରେ ବି ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। କ୍ଷୟକ୍ଷତିର ଯାହା ଆମେ ସୂଚନା ନେଉଥିଲୁ, ଯେହେତୁ ବର୍ତ୍ତମାନ ପଚରାଉଚରା ଚାଲିଛି, ପ୍ରଶାନ୍ତ ଆପଣ ଘଟଣା ଉପରେ ନଜର ରଖନ୍ତୁ ଏବଂ ସରକାରୀ ସୁବିଧା ଅଗ୍ନି ବିପନ୍ନମାନଙ୍କୁ କ'ଣ ଯୋଗାଇ ଦିଆଯାଉଛି ତା ଉପରେ ବି ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କର ତମାମ ସୂଚନା ପାଇଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।